ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ବି ଆସିଲା ସୁଭଦ୍ରା ଯୋଜନା ଉପରେ ବହୁତ ବଡ଼ ଅପଡେଟ୍। ଏହି ଅପଡେଟ୍ ଜାଣିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏମିତିକା ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସୁଥିବ। ଚାଲନ୍ତୁ, ବିନା ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଇନାହାନ୍ତି ଏଇ ଡକ୍ୟୁମେଣ୍ଟ, ଜମା ଆସିବନି ସୁଭଦ୍ରା ଟଙ୍କା, ଜାଣି ନିଅନ୍ତୁ। ଭାଜପା ସରକାର ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ ମହିଳାଙ୍କୁ 5,000 ଟଙ୍କାର ଭାଉଚର ଆସିଛି। ଆଗାମୀ ବର୍ଷ ମହିଳା ଦିବସ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବୁଧବାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ପ୍ରଭାତୀ କେଉଁଦିନ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2 ଦିନ ତଳେ ଯାହା ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଲୋକେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25 ଲକ୍ଷ 11 ହଜାର ଲୋକଙ୍କୁ ଦେଇଛୁ। ଆଉ ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକ ଆବେଦନ ମଧ୍ୟ ଆସିଯାଇଥିବ। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକରୁ ସ୍ଲାବ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାରଙ୍କ ସମସ୍ତଙ୍କ ଭେରିଫିକେସନ୍ କରିବେ। କିଛି ଦିନ ମଧ୍ୟରେ 25 ଲକ୍ଷ 11 ହଜାର ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କ ଏକାକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ। ତେବେ 17 ତାରିଖ ମୋଦିଙ୍କ ଜନ୍ମଦିନ ଦିବସରେ ଅଧିକାଂଶ ଖାତାକୁ ସୁଭଦ୍ରାର ପ୍ରଥମ କିସ୍ତି ଆସିଥିବା ବେଳେ ଅନେକଙ୍କ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ, 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାକୁ ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ। ଜଣେ ଚାହିଁଲେ ଯେତେବେଳେ ବି ରେଜିଷ୍ଟ୍ରେସନ କରିପାରିବେ। ସୁଭଦ୍ରା ଫର୍ମ ପୂରଣ ବେଳେ ତାର ପଞ୍ଜୀକରଣ ଫର୍ମ ସହ ଆପଣଙ୍କୁ କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ ଏହି ଦରକାରୀ ଡକ୍ୟୁମେଣ୍ଟ ଦାଖଲ ନ କରିଥିବେ ଓ ଫର୍ମରେ ଟିକେ ସୂଚନା ଦେଇନଥିବେ, ତେବେ ଆପଣଙ୍କ ଆବେଦନ କଟିଯାଇପାରେ। ଏହାପରେ ବି ଆପଣ ପୁନଃ ଆବେଦନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହ ହିତାଧିକାରୀମାନଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ କଲାବେଳେ ଆପଣଙ୍କ ଆଧାରରେ ଜେରକ୍ସ ସହ ରାସନ କାର୍ଡ଼ ଓ କାର୍ଯ୍ୟକ୍ଷମ ଭାବେ ଆକାଉଣ୍ଟ ଖାତାକୁ ଜେରକ୍ସ ଦାଖଲ କରିବା।